ଦେଖନ୍ତୁ, ଏଇଠି କେବଳ ଗୋଟେ ବିଚିତ୍ର କଥା ଓଡ଼ିଶାରେ, ମୁଁ ବି 4-5 ଦିନ ହେଲା ଓଡ଼ିଶାରେ ଅଛି। ଏଇଠି ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଉ ବିଶେଷ କରିକି ଶାସକ ଦଳର କିଛି ବନ୍ଧୁମାନଙ୍କର ସବୁ ପରସ୍ପର ବିରୋଧୀ ବକ୍ତବ୍ୟ ଶୁଣାଯାଉଛି। ମୁଁ ୟାକୁ ସମୀକ୍ଷା କରିକି କହୁଛି, ମୋର ପୁରା ଯାହା ସୂଚନା ବି, ଇଏ ରାଜ୍ୟ ସରକାରଙ୍କର ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଓଡ଼ିଶାର କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି, ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ, ମୁଁ ଆଗରୁ କହିଛି, ଗଭର୍ନାନ୍ସ ଡେଫିସିଟ୍ ଓଡ଼ିଶାରେ ହୋଇସାରିଲାଣି। ଏଠିକାର ଶାସକ ଦଳର ଲୋକମାନେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାମରେ ନାହାନ୍ତି। ଯେଉଁମାନେ ୟାକୁ ସମ୍ଭାଳିବା କଥା, ସେଇମାନେ ପ୍ରଚାର ଧର୍ମୀ କାମରେ ଲାଗିଛନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କର ଏ ବକ୍ତବ୍ୟକୁ ନାପସନ୍ଦ କରୁଛି। ସିଏ ସେଦିନ ଟ୍ୱିଟ୍ କରିକି କହିଲେ ଯେ ଏ ପ୍ରକାର କାମ ଚଳିବନି। ଯଦି ଶାସନ ମୁଖ୍ୟ କହିବେ ଶାସନ ବ୍ୟବସ୍ଥା ହୁଗୁଳି ଗଲା ପରେ ଚଳିବନି, ତାହେଲେ କିଏ ଚଳେଇବ? ମନ୍ତ୍ରୀ ବିତଣ୍ଡା ତର୍କ ବାଢ଼ୁଛନ୍ତି, ମନ୍ତ୍ରୀ ଆଉ ସଚିବମାନଙ୍କର ବକ୍ତବ୍ୟରେ ମେଳ ନାହିଁ। ତେଣୁ ଇଏ ଏକ ବିପର୍ଯ୍ୟ ପରିସ୍ଥିତି ଆଡ଼କୁ ଯାଉଛି। ୟାକୁ ବୟାନବାଜିରୁ ସରକାର ନିବୃତ୍ତ ନ ହୋଇକି, ସାଙ୍କେତିକ କାମରୁ ନିବୃତ୍ତ ହୋଇକି ଗଭର୍ନାନ୍ସ କାମରେ ଲାଗନ୍ତୁ। ଯେଉଁ କମ୍ପାନୀକୁ ସେମାନେ ବିଜୁଳି ବିତରଣ ଦାୟିତ୍ୱ ଦେଇଛନ୍ତି, ତାଙ୍କ ସାଙ୍ଗେ ନିଶ୍ଚିତ ଭାବେ ଚୁକ୍ତି କରିଥିବେ ଯେ ଲୋକଙ୍କୁ ସୁଷମ ବିଜୁଳି ବଣ୍ଟନ, ଯେଉଁ ଚୁକ୍ତି ଇଏ କରିଥିବେ, ସେ ଚୁକ୍ତିଟାକୁ କ୍ରିୟାନ୍ୱୟନ କରନ୍ତୁ। ନିଶ୍ଚିତ ଭାବେ ଲୋକ ସଫର ତ ହେବେ ହିଁ, ଲୋକ ଟିକସ ଦେଉଛନ୍ତି, ଲୋକ ବିଦ୍ୟୁତ ଦେୟ ଦେଉଛନ୍ତି, ତାପରେ ବି ଏ ଖରା ଦିନରେ ଅସହ୍ୟ ଗୁଳୁଗୁଳି ବେଳେ ଏ କଥାକୁ ଅଭାବନୀୟ ପରିସ୍ଥିତିକୁ ହେଉଛି। ତେଣୁ ଯେତେବେଳେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ସେତେବେଳେ ଏ ପ୍ରକାର ଲୋକଙ୍କୁ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼େ। ଏଗୁଡ଼ାକ ଆପଣ କାହାକୁ ପଚାରୁଛନ୍ତି? ଆପଣ ଭୁଲ ଜାଗାରେ ପ୍ରଶ୍ନକୁ ପଚାରୁଛନ୍ତି। ମୁଁ ତ କହିଲି, ଯେତେବେଳେ ମନ୍ତ୍ରୀ କହିବେ ନାହିଁ ଏଇଟା ପାୱାର କଟ୍ ନାହିଁ, ଶାସନ ମୁଖ୍ୟ ଶାସନ ସଚିବ ଆଙ୍ଗୁଳି ଦେଖେଇବେ ବିତରଣ କମ୍ପାନୀକୁ, ବିତରଣ କମ୍ପାନୀକୁ କିଏ ବାଛିଲା, କିଏ ଦେଲା, ସର୍ତ୍ତ ଅଛି ନା ନାହିଁ? କ'ଣ ଓଡ଼ିଆ ଲୋକମାନେ ଏତେ ସରଳ, ଏତେ ବୋକା ବୋଲି ଯଦି ଶାସନରେ ଥିବା ବ୍ୟକ୍ତିମାନେ ଭାବୁଥିବେ, ତାହେଲେ ଏହାକୁ ତ ଗଣତନ୍ତ୍ରର ଭଲ ଲକ୍ଷଣ ନୁହେଁ ଏଗୁଡ଼ାକ।